କଟକ ଜିଲ୍ଲା ବାରଙ୍ଗ ଥାନାରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ବାରଙ୍ଗ ଥାନାରେ କମିଶନରେଟ୍ ପୁଲିସ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ସ୍କୁଲର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, ଅଞ୍ଚଳବାସୀ ସାମିଲ ହୋଇଥିଲେ। ରାସ୍ତାରେ ଯାତାୟତ କରିବା ସମୟରେ କେଉଁ ସବୁ ନିୟମକୁ ଅନୁପାଳନ କରିବା କଥା ତାହାରି ଉପରେ ଗୁରୁତ୍ୱ ଦିଆଯାଇଥିଲା, ଯେମିତିକି ମଦ୍ୟପାନ କରିବା ନାହିଁ, ହେଲମେଟ୍ ଆଉ ସିଟ୍ ବେଲ୍ଟ ବ୍ୟବହାର କରିବା। ଏଥିସହିତ ଟ୍ରାଫିକ୍ ନିୟମକୁ ସଦା ସର୍ବଦା ପାଳନ କରିବା ପାଇଁ ପୋଲିସ ଅଧିକାରୀ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହାପରେ ବାରଙ୍ଗ ଥାନାରୁ ଏକ ସଚେତନତା ଗାଡ଼ି ବାହାରି ତ୍ରିଶୁଳିଆ ଛକରେ ପହଞ୍ଚିଥିଲା। ସେଠାରେ କମିଶନରେଟ୍ ପୋଲିସ ପକ୍ଷରୁ ଲୋକଙ୍କୁ ମାଗଣାରେ ହେଲମେଟ୍ ଦେବା ସହିତ ଅମାନିଆଙ୍କୁ ସଚେତନ କରାଇଥିଲେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ସବୁ ଜନସାଧାରଣ ସ୍କୁଲ କଲେଜର ଯେଉଁ ପିଲାମାନେ ଯେଉଁମାନେ ସବୁ ଗାଡ଼ି ଚଲାଉଛନ୍ତି, ମଟରସାଇକେଲ ଚଲାଉଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି କରିବା, ଗୋଟେ ଆୱାରନେସ୍ ଇଏ କରିବା ଯେ ରୋଡ଼ରେ ଗଲାବେଳେ କେମିତି ଆମେ ଯିବା, କେମିତି ଆମେ ନିଜକୁ ବଞ୍ଚାଇବା, ତା ସହିତ ଅନ୍ୟମାନଙ୍କୁ ବଞ୍ଚାଇବା। ସେଥିପାଇଁ ଆମର ଏ ରୋଡ଼ ସେଫ୍ଟି ମନ୍ଥ ପାଳନ ହେଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି। ଆମେ ବର୍ତ୍ତମାନ ବାରଙ୍ଗରେ ଏଇଟା କରୁଛୁ। ଆଜି ସମସ୍ତ ଜନସାଧାରଣ ରାସ୍ତାରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ସେଫ୍ଟି ବେଲ୍ଟ ବାନ୍ଧୁନାହାନ୍ତି, ସେମାନଙ୍କୁ ଆମେ ଆୱାର କରିବୁ ଯେ ଆପଣମାନେ ଏହିସବୁ ଜିନିଷ କରନ୍ତୁ, ଯେଉଁ ନିଜକୁ ବଞ୍ଚିବା ସହିତ ଅନ୍ୟକୁ ମଧ୍ୟ ବଞ୍ଚାନ୍ତୁ।